ଆଲୋ ସୁକୁଟି, ପରପଞ୍ଚ ମାଉସୀ ତତେ ଏତେ ଡାକି କରି ଗଲା ତା ଝିଅ ବାହାଘର, ତୁ କଣ ପାଇଁ କିଲୋ ତା ଘରକୁ ଗଲୁନି? ଆଲୋ ମିଟୁ ନାନୀ, ତୁ ଜାଣିଛୁ ପରପଞ୍ଚ ମାଉସୀ ଘର କୋଉ ଗାଁରେ? ଆଲୋ କୋଉ ଗାଁରେ? ଆଲୋ ଇଚ୍ଛାପୁର ଜଙ୍ଗଲରେ। ଇଚ୍ଛାପୁର ଜଙ୍ଗଲ, ରାତି ହେଲା ମାନେ ଏଠି ଗୋଟିଏ ଡାହାଣୀଟେ ବୁଲୁଚିଲୋ। ଆଉ ତୁ ତ ଜାଣିଛୁ ମତେ ଟିକେ ରାତି ଅଧିଆ ଲାଗେ। ମୁଁ ଯଦି ସେ ଗାଁକୁ ଯିବି, ସେ ଗାଁରେ ମୁଁ ରାତିରେ କୋଉଠି କରିବି କିଲୋ? ଆଲୋ ହଁ ତ, ତୋର ଟିକେ ହଗରା ରୋଗ ଅଛି। ଆଚ୍ଛା କହିଲୁ ସୁକୁଟି, ସେ ଗାଁର ଲୋକମାନେ କଣ ରାତିରେ ଏକ ଦୁଇ କରୁନାହାନ୍ତି କିଲୋ? ଆଲୋ ମିଠୁ ନାନୀ, ପଚରି ଗାଁ ଲୋକରା କଲୋ, ସବୁ ଗୋଟେ ଗୋଟେ ଡବା ଧରିକି ବସିଛନ୍ତି। ରାତିରେ ଯାହାକୁ ଲାଗେ ସେଇ ଡବାରେ ଏକ ଦୁଇ ତିନି ସବୁ କରନ୍ତି ଲୋ। ଆଲୋ ତିନି କଣ କିଲୋ? ଆଲୋ ତିନି ମାନେ ପବନ ଲୋ। ଏତିକି କଣ ଜାଣିପାରୁନୁ ମିଠୁ ନାନୀ? ହଉ, ତୁ ଗୋଟେ ଡବା ନେଇ ଏଠୁ ଯାଉନୁ, ପରପଞ୍ଚ ମାଉସୀ ଝିଅ ବାହାଘର ରାତିରେ ଦେଖିବୁ। ଆଉ ସେଇ ଡବାରେ ସେମାନେ ଯେମିତି କରୁଛନ୍ତି ତୁ କରିବୁ। ଅନା ମିଠୁ ନାନୀ, ମତେ ସେ ପଚରା କଥା କହିବୁନି। ହଉ ହଉ, ତୁ ଆଉ ଏମିତି ରାଗେନି। ପରପଞ୍ଚ ମାଉସୀ ତୁ ନଗଲେ ତା ଝିଅ ବାହାଘରେ ତା ମନ ବହୁତ ଦୁଃଖ ହବ ଲୋ। ହଉ ଠିକ୍ ଅଛି, ତୋର ମୋର ଗୋଟେ କାମ କରିବା, ଆମେ ସାଙ୍ଗ ହେଇକି ଚାଲେ ସେ ଇଚ୍ଛାପୁର ଜଙ୍ଗଲ ଗାଁକୁ ଯିବା। ହେଲେ ମିଠୁ ନାନୀ, ରାତିରେ କଣ କରିବା? ଆଲୋ ତୁ କାହିଁ ଡରୁଛୁ? ମୁଁ ତାନ୍ତ୍ରିକର ମନ୍ତ୍ର ପାଣି ଟିକେ ଡବାରେ ଧରିଥିବି ଲୋ। ଯେତେବେଳେ ରାତିକି ଆମକୁ ଲାଗିବ ଏକ ଦୁଇ, ଆମେ ସେ ଜଙ୍ଗଲ ଭିତରକୁ ଗଲେ ଯଦି ଦେଖିବା ସେ ଡାହାଣୀ ଆସିବ, ସେ ମନ୍ତୁରା ପାଣିଟିକୁ ନେଇକି ତା ମୁହଁକୁ ଛାଟିଦେବା। ହଉ ଠିକ୍ ଅଛି ଲୋ ମିଟୁ ନାନୀ, ତୁ ଯା, ତୋ ଘରୁ ଆଗ ମନ୍ତୁରା ପାଣି ବୋତଲ ଧରିକି ଆସିବୁ, ତାପରେ ଆମେ ଯିବା ପରପଞ୍ଚ ମାଉସୀ ଘରକୁ। ଆଲୋ ମିଟୁ ନାନୀ, ଏଇଟା ହେଉଛି ପରପଞ୍ଚ ମାଉସୀ ଘର। ଆଉ ଏଇ ପଛ ପାଖରେ ଯୋଉ ବଡ଼ ଜଙ୍ଗଲ ଦେଖୁଛୁ, ସେଇଠି ଡାହାଣୀ ଘୁରି ଘୁରୁଛି ଲୋ। ଆଲୋ ଆଲୋ, ଏତେ ପାଖରେ ଘରଟା, ମୁଁ ଜାଣିଥିଲେ କେବେ ଆସିନଥାନ୍ତି ଲୋ ସୁକୁଟି। ଆଲୋ ମିଟୁ ନାନୀ, ତୁ କଣ ମତେ ଏମିତି ଡରଉଛୁ? ତୋ ପାଖରେ ପୁରା ମନ୍ତୁରା ପାଣି ଅଛି। ହଉ ହଉ, ତୁ ଚାଲେ ଘର ଭିତରକୁ, ଆଉ ଏତେ ଡରାନି। ଆଲୋ ମିଟୁ ନାନୀ, ବାହାଘର ତ ସଇଲା, ଭୋଜି ଭାତ ତ ଖାଇଲେ, ଯୋଉ ଚିଙ୍କୁଡ଼ି ହେଇଥିଲା, କାହିଁ କହୁଛୁ ଆଉ ମିଠୁ ନାନୀ? ହଁ ଲୋ ସୁକୁଟି, ଭାରି ଭଲ ଭୋଜି ହେଇଥିଲା। ପରପଞ୍ଚ ମାଉସୀ ତ ଶୋଇବାକୁ ଗଲାଣି, କଣ କରିବି, ମୋ ପେଟଟା ଖାଲି ଗୁଡୁ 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 କରୁଛି ଲୋ ମିଟୁ ନାନୀ। ଆଉ ତୋର ବାହାରିଲା ଦୁଇ ରୋଗ ଆଉ, ଏକ ରୋଗ, ଦୁଇ ରୋଗ, ତିନି ରୋଗ। ଆଉ କଣ କରିବା? ଚାଲେ ମନ୍ତୁରା ପାଣି ଡବା ଧ, ଆମେ ସେ ଜଙ୍ଗଲକୁ ଯିବା ଲାଟିନ୍। ହଉ ଚାଲେ ଲୋ ମିଟୁ ନାନୀ, ଠାକୁରଙ୍କୁ ଟିକେ ଆଶୀର୍ବାଦ ନେଇ ଚାଲି ଯିବା। ଆଉ ଫେରିବା କି ନାହିଁ ତୋର ମୋର ଜଣା ନାହିଁ ଲୋ। ଏମିତି କାହିଁ ହଉଛୁ କିଲୋ? କିଛି ହବନି, ଚାଲେ, ଆମେ ତାନ୍ତ୍ରିକର ମନ୍ତୁରା ପାଣି ଧରିଛେ, ଗଲାବେଳେ ଆମେ ବଜରଙ୍ଗବଲୀକୁ ସ୍ମରଣ କରି କରି ଯିବା। ତୁ ଏ ବାଟରେ କୋଉଠି ଦେଖିକି ଅବାଟିଆ ଛାଡ଼ି ଦେଇ ଆସିବୁନି? ଆରେ ଏତେ ବଡ଼ ସାହସ ମୋ ଜଙ୍ଗଲରେ କିଏ ପଶିଲେ ନା କଣ? ଆଲୋ ମିଟୁ ନାନୀ, ଏଇଠି ମୁଁ କରିଦଉଛି। ହଁ ଲୋ ସୁକୁଟି, ଆଉ ବେଶୀ ଦୂର ଯାଆନା, ମତେ ବି ଭାରି ଡର ଲାଗୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର। କିଏ କିଏ ମୋ ଜଙ୍ଗଲରେ ପାଦ ଦେଲା? ଏତେ ବଡ଼ ସାହସ! ଏଇ ଗାଁର ଲୋକମାନେ ବି ରାତି ଅଧରେ କେହି ଏଠାକୁ ଆସିବାକୁ ସାହସ କରନ୍ତିନି। ଆଲୋ ମିଟୁ ନାନୀ, ଡାହାଣୀ କଣ ବୋଧେ ଆମ କଥା ଶୁଣିଦେଲା, ଇଆଡ଼େ ଆସୁଛି ନା କଣ? ଆଲୋ ସୁକୁଟି, ତୁ ଠିଆ ହେଇ ପଡ଼ିଲ, ମୁଁ ରେଡି ହେଇକି ଅଛି। ଡାହାଣୀ ଆସିଲା ମାନେ ତା ମୁହଁକୁ ଏଇ ମନ୍ତୁରା ପାଣି ଛାଟିଦେବା। ହଉ ଠିକ୍ ଅଛି ଲୋ ମିଟୁ ନାନୀ। ଡାହାଣୀ ଭଉଣୀ, ଆମକୁ କ୍ଷମା କରିଦିଅ,
ଆମେ ରାତି ଅଧରେ ଏଠାକୁ ଆସିବାକୁ ଜମା ଚାହୁଁନଥିଲୁ, ହେଲେ ଆମକୁ ଟିକେ ଦୁଇ ଲାଗିଲା। ଘର ଭିତରେ ତ ଆଉ କରିପାରିବୁନି, ସେଥିପାଇଁ ଏଠାକୁ ଚାଲି ଆସିଲୁ। କାହିଁ ତମ ଘରେ କ'ଣ ଡବା ନାହିଁ? ଆଲୋ ଶୁକୁଟି, ଲାଗୁଛି ଏ ଡାହାଣୀ ଆଜି ଆମକୁ ଖାଇକି ରହିବ। ଆଲୋ ଦେଲୋ, ଦେ ମନ୍ତ୍ର ପାଣି ବୋତଲଟା ହାତକୁ। ନେ ନେ ମୋର ଡାହାଣୀ। ଗାଁ ଲୋକମାନଙ୍କୁ ଶାନ୍ତିରେ ଟିକେ ଏକ ଦୁଇ କରେଇ ଦଉନୁ। ମର। ମରିଗଲି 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 ମରିଗଲି। ଏ ତାନ୍ତ୍ରିକର ମନ୍ତ୍ର ପାଣି ମୋ ଦେହ ହାତ ଜଳେଇ ଦଉଛି। ମୁଁ ମରିଗଲି। ଚାଲ ଶୁକୁଟି, ବେଗି ଚାଲ ତ, ଉଠିକି ଘରକୁ ପଳେଇବା। ହଁ ଚାଲ ମିଠୁ ନାନୀ, ଚାଲ। ଯାହା ହେଉ ମିଠୁ ନାନୀ, ତୋ ବୁଦ୍ଧି ପାଇଁ ସବୁଦିନ ପାଇଁ ଏ ଗାଁର ଡାହାଣୀକୁ ଆମେ ବିନାଶ କରିଦେଇ ଗଲେ। ଏବେ ଗାଁର ଲୋକମାନେ ଆଉ ଘର ଭିତରେ 1 2 3 କରିବେନି ଲୋ।